ଚାଉଳ ଗୁଣ୍ଡ କଲା ଗୋଟେ ଖେଳନି ଗୋଟେ ବଡ଼ ଜାମା ଅଛି ବଡ଼ ଜାମା ଏଇଟା ଜୀବନ ରହି ଯାଉ ଆଉ 8 ଦିନ ଖଣ୍ଡେ ତ ପାଦ ପଡ଼ି ମୋ ମଶା ଉପରେ ଖାଉଛନ୍ତି ଖାଉ ହଁ ବା ଆଇ ଶୀତ ଜୋର ହଉଛି ତୁ ଘରେ ହେଉଛୁ କମଳ ଘରେ ଶୋଉଛୁ ହଁ ଘରେ ଶୋଇବୁ ଜମା କେବେ ଶୋଇବୁନି ବିଛାନା ପାରି ଖାଇଲା ଭଳିଆ କିଏ ହବ ବୋଉ ଭଳିଆ କେହି ହେବେନି ଏ ଗାଁ କ'ଣ ଏ ପଞ୍ଚାୟତରେ ବି କେହି ହେବେନି ବାସ୍ ଆଉ